ଚୀନର ରାଷ୍ଟ୍ରପତି ଜି ଜିନ୍ପିଙ୍ଗ ଅଧିକ ଶକ୍ତିଶାଳୀ ହେବାର କ'ଣ ହେବ ଫଳାଫଳ? ଜି ଜିନ୍ପିଙ୍ଗ ସମର୍ଥକଙ୍କ ମତ ହେଲା ଯେ ଏହାଦ୍ୱାରା ଚୀନକୁ ମିଳିବ ଲାଭ। ହେଲେ ବିଶେଷଜ୍ଞଙ୍କ କହିବା କଥା, ଜି ଜିନ୍ପିଙ୍ଗ ଅଧିକ ଶକ୍ତିଶାଳୀ ହେବା ଦେଶ ପାଇଁ ହେବ ବିପଦ। ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ପିଆର୍ସି ବା ଚୀନର ରାଷ୍ଟ୍ରପତି ଜି ଜିନ୍ପିଙ୍ଗଙ୍କ ଶକ୍ତି ବଢ଼ିଯାଇଛି। ସେ ଚୀନର ବର୍ତ୍ତମାନ ପାଇଁ ସବୁଠାରୁ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଛନ୍ତି। ଏବେ କିଛିଦିନ ତଳେ ଚୀନର କମ୍ୟୁନିଷ୍ଟ ପାର୍ଟିର ଏକ ବଡ଼ ବୈଠକ ବସିଥିଲା। ଚୀନ କମ୍ୟୁନିଷ୍ଟ ପାର୍ଟିର ଏହି ବୈଠକରେ ଜିନ୍ପିଙ୍ଗଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି। ଏହି ବୈଠକରେ ଜି ଜିନ୍ପିଙ୍ଗଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି କରାଯାଇଛି। ଏ ନିଷ୍ପତ୍ତି ଫଳରେ ତାଙ୍କର ଶକ୍ତି ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ସିସିପିର ଏହି ନିଷ୍ପତ୍ତିର କ'ଣ ଫଳାଫଳ ହେବ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଚୀନର କମ୍ୟୁନିଷ୍ଟ ପାର୍ଟିର ଜିନ୍ ସମର୍ଥକଙ୍କୁ ଲାଗୁଛି ଯେ ଏହାଦ୍ୱାରା ଚୀନର ଶକ୍ତି ବଢ଼ିବ ଓ ଆଗାମୀ ଦିନରେ ଚୀନ ଆହୁରି ଶକ୍ତିଶାଳୀ ହେବ। ହେଲେ ଚୀନ ମାମଲାର ବିଶେଷଜ୍ଞମାନଙ୍କର ଚୀନ କମ୍ୟୁନିଷ୍ଟ ପାର୍ଟିର ଏହି ନିଷ୍ପତ୍ତି ଓ ଏହାର ପରିଣାମକୁ ନେଇ ଭିନ୍ନ ମତ ମଧ୍ୟ ରହିଛି। ଚୀନ ଉପରେ ଦୃଷ୍ଟି ରଖୁଥିବା ବିଶେଷଜ୍ଞମାନଙ୍କର କହିବା କଥା, ଜି ଜିନ୍ପିଙ୍ଗଙ୍କୁ ଅଖଣ୍ଡ କ୍ଷମତା ପ୍ରଦାନ କରିବା ଦ୍ୱାରା ଚୀନ ପାଇଁ ଆଗାମୀ ଦିନରେ ଘାତକ ହେବ। ଚୀନର କମ୍ୟୁନିଷ୍ଟ ପାର୍ଟିର ଆହୁରି ଅନେକ ବରିଷ୍ଠ ନେତା ଅଛନ୍ତି, ଯାହା ଅନୁମାନ କରାଯାଉଛି ଯେ ଜିନ୍ପିଙ୍ଗ ଅତି କମ୍ରେ ଆହୁରି 10 ବର୍ଷ ଧରି ଶାସନ କ୍ଷମତାରେ ରହିବେ। ଏହାର ଅର୍ଥ ହେଲା ଯେ ଚୀନ କମ୍ୟୁନିଷ୍ଟ ପାର୍ଟିର ଅନ୍ୟ ନେତାମାନଙ୍କର ପଦୋନ୍ନତି ହେବାର ସମ୍ଭାବନା କ୍ଷୀଣ ହୋଇଯିବ। ଚୀନ କମ୍ୟୁନିଷ୍ଟ ପାର୍ଟିର ଅନ୍ୟ ପଲିଟ୍ ବ୍ୟୁରୋ ସଦସ୍ୟମାନଙ୍କୁ ଲାଗୁଥିଲା ଯେ ସେମାନଙ୍କର ପଦୋନ୍ନତି ହେବ, ମାତ୍ର ତାହା ହେଲା ଭଳି ଦେଖାଯାଉନାହିଁ। ଏହାଦ୍ୱାରା ସେମାନଙ୍କ ମନରେ ହତାଶାର ଭାବ ଉତ୍ପନ୍ନ ହେବ। ଜି ଜିନ୍ପିଙ୍ଗ ପୁଣି ଥରେ ରାଷ୍ଟ୍ରପତି ହେବା ଦ୍ୱାରା ସରକାରର ସବୁ ଅଂଶବିଶେଷ ଉପରେ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଜାରି ରହିବ। ଏଥର ଅଧିକ ଶକ୍ତିଶାଳୀ ହେବା କାରଣରୁ ସେ ସାମୂହିକ ନେତୃତ୍ୱ ଆଧାରରେ ନେଉଥିବା ନିଷ୍ପତ୍ତି ଆଉ ଗ୍ରହଣ କରି ନପାରନ୍ତି। ଏହା ତ ଥିଲା ଚୀନର କମ୍ୟୁନିଷ୍ଟ ପାର୍ଟିର ଆଭ୍ୟନ୍ତରୀଣ କଥା। ଏବେ ଏହି ନିଷ୍ପତ୍ତି ଦ୍ୱାରା ଅନ୍ୟ ଦେଶମାନଙ୍କ ସହ ସମ୍ପର୍କ ଉପରେ କ'ଣ ପ୍ରଭାବ ରହିବ, ସେ ନେଇ ମଧ୍ୟ ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଜି ଜିନ୍ପିଙ୍ଗଙ୍କ ଅତୀତ ଶାସନ କାଳରେ ପଡ଼ୋଶୀ ଦେଶମାନଙ୍କ ସହିତ ଚୀନର ବିବାଦ ଖୁବ୍ ବଢ଼ିଛି। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶ ଜାପାନ ଓ କୋରିଆ ସହ ଦକ୍ଷିଣ ଚୀନ ସାଗର ଓ ପୂର୍ବ ଚୀନ ସାଗରରେ ଟେରିଟୋରିଆଲ ଅଧିକାର ନେଇ ବିବାଦ ରହିଛି। ଭାରତ ସହ ଚୀନର ବିବାଦ ମଧ୍ୟ ସମସ୍ତେ ଜାଣନ୍ତି। ଠିକ୍ ସେହିପରି ଚୀନ ତା ଦେଶରେ ବଳପୂର୍ବକ ଅଧିକାର କରିନେଇଥିବା ତିବ୍ବତର ତିବ୍ବତୀୟମାନଙ୍କୁ, ମଞ୍ଚୁରିଆରେ ମଞ୍ଚୁମାନଙ୍କୁ, ଆଭ୍ୟନ୍ତରୀଣ ମଙ୍ଗୋଲିଆରେ ମଙ୍ଗୋଲ ତଥା ଉଇଗରମାନଙ୍କୁ ଅତ୍ୟନ୍ତ ବର୍ବର ବ୍ୟବହାର କରିଆସୁଛି। ଏହାଦ୍ୱାରା ଚୀନର ଏକ ସାମ୍ରାଜ୍ୟବାଦୀ ଭାବମୂର୍ତ୍ତି ତିଆରି ହେଉଛି। ଜି ଜିନ୍ପିଙ୍ଗ ପୁଣି ଥରେ ରାଷ୍ଟ୍ରପତି ହେବା ଦ୍ୱାରା ଚୀନର ଏହି ଭାବମୂର୍ତ୍ତି ଆଗାମୀ ଦିନରେ ଆହୁରି କଳା ହେବାକୁ ଯାଉଛି। ଜି ଜିନ୍ପିଙ୍ଗଙ୍କ ଏହି ସାମରିକ ଓ ବିଦେଶ ନୀତି କାରଣରୁ ଚୀନର ପଡ଼ୋଶୀ ଦେଶମାନେ ୱେଷ୍ଟର୍ଣ୍ଣ ବ୍ଲକରେ ଯୋଗ ଦେବାର ସମ୍ଭାବନା ବଢ଼ିଯିବ। ବର୍ତ୍ତମାନ ମଧ୍ୟ ଏସିଆ ପ୍ରଶାନ୍ତ ଅଞ୍ଚଳର ଜାପାନ, ଭାରତ ଓ ଅଷ୍ଟ୍ରେଲିଆ ପରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଶକ୍ତିମାନେ ପ୍ଲାଟଫର୍ମ ତିଆରି କରି ଚୀନର ଚ୍ୟାଲେଞ୍ଜକୁ ପ୍ରତିରୋଧ କରିବାକୁ, ତାକୁ ଏକଘରିଆ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଜି ଜିନ୍ପିଙ୍ଗ ପୁଣି ଥରେ ରାଷ୍ଟ୍ରପତି ହେବା ପରେ ଏହି ପ୍ରକ୍ରିୟା ଆହୁରି ଜୋରଦାର ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାଦ୍ୱାରା ଚୀନ ଆଗାମୀ ଦିନରେ ବିପୁଳ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।